ପରୀକ୍ଷା ମାତ୍ର ଅଳ୍ପ କିଛି ଦିନ ରହିଲା। ଏ କିଛି ଦିନର ସମୟ ଅତି ମୂଲ୍ୟବାନ। ତେଣୁ ତୁମମାନଙ୍କ ପାଇଁ ଏହି ପାଞ୍ଚଟି ଟିପ୍ସ। ଏକରେ, ଗ୍ରୁପ୍ ଷ୍ଟଡି ବନ୍ଦ କରିଦିଅନ୍ତୁ, କାହିଁକି ନା ସାଙ୍ଗସାଥିରେ ବସି ପଢ଼ିଲେ ଗପସପରେ ସମୟ ନଷ୍ଟ ହୋଇଯିବ। ଦୁଇରେ, ନୂଆ ବିଷୟ ଆରମ୍ଭ ନ କରି ପଢ଼ିଥିବା ବିଷୟ ଗୁଡ଼ିକର ରିଭିଜନ କରିବା ଜରୁରୀ। ତିନିରେ, ସକାଳ ସମୟରେ ମ୍ୟାଥ୍, ସାଇନ୍ସ, ଏସ୍ଏସ୍ସି କଷ୍ଟ ଲାଗୁଥିବା ବିଷୟ ଗୁଡ଼ିକ ପଢ଼ନ୍ତୁ। ଦ୍ୱିପହରରେ, ସନ୍ଧ୍ୟାରେ ଇଂରାଜୀ, ଓଡ଼ିଆ, ଭାଷା ବିଷୟ ଗୁଡ଼ିକ ପଢ଼ନ୍ତୁ। ଚାରିରେ, ଟେଷ୍ଟ ଉପରେ ଥିବା 5 ବର୍ଷର ସେଟ୍ କୋଶ୍ଚିନ୍ ଗୁଡ଼ିକ ସମାଧାନ କରନ୍ତୁ। ଏହାଦ୍ୱାରା ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ପ୍ୟାଟର୍ନ ଗୁଡ଼ିକ ବିଷୟରେ ଧାରଣା ହୋଇଯିବ। ପାଞ୍ଚରେ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ସୋସିଆଲ ମିଡ଼ିଆ କିମ୍ବା ଖେଳ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ପରୀକ୍ଷା ପାଇଁ ଅଧିକ ଚିନ୍ତା କିମ୍ବା ଭୟ ନ କରି ମନରେ ବିଶ୍ୱାସ ରଖନ୍ତୁ, ମୁଁ ଭଲ ମାର୍କ ରଖିବି, ମନ ଦେଇ ପାଠ ପଢ଼ିବି, ମୋ ରେଜଲ୍ଟ ଭଲ ହେବ।